ବର୍ଷ ପରେ ପୁଣି ଆମେରିକାର ମହାକାଶ ଗବେଷଣା କେନ୍ଦ୍ରର ସଂସ୍ଥା ବା ନାସା ମାନବ ପଠାଇବାକୁ ଯାଉଛି ମହାକାଶକୁ। ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ବଡ଼ ନ୍ୟୁଜ୍। କାଲି ଯେଉଁଟା ଆସନ୍ତା କାଲି ରହିଛି ଶନିବାର, କାଲି ହିଁ ମହାକାଶକୁ ମାନବ ପଠାଇବ ମହାକାଶ ଗବେଷଣା କେନ୍ଦ୍ର ବା ନାସା ଆମେରିକାର। ଯଦି ଏହି ମିଶନ ସଫଳ ହୁଏ ନିଶ୍ଚିତ ଭାବରେ ଆମେ କହିପାରିବା ମହାକାଶ ବିଜ୍ଞାନକୁ ବହୁତ ବଡ଼ ସଫଳତା ମିଳିବ ଆଉ ବହୁତ ବଡ଼ ଖବର ମଧ୍ୟ ଆସିକି ଭଲ ଯେଉଁଟା ସଫଳତାର ଖବର ମିଳିବ, ନୂଆ ନୂଆ ଟେକ୍ନିକ୍ ଯେଉଁଟା ମିଳିପାରିବ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, କାରଣ ଆ ପୂର୍ବରୁ ମଧ୍ୟ ଯେଉଁ ଡେଟ୍ ଫିକ୍ସ ହୋଇଥିଲା ସେଇ ଡେଟ୍ର ଜଷ୍ଟ 16 ମିନିଟ୍ ପୂର୍ବରୁ ହିଁ, ଯେଉଁଟା କାଉଣ୍ଟ ଡାଉନ୍ ଆରମ୍ଭ ହେବାର 16 ମିନିଟ୍ ପୂର୍ବରୁ ହିଁ ଏଇ ପରୀକ୍ଷଣଟା ବନ୍ଦ କରିଦିଆଯାଇଥିଲା। କାରଣ ପାଗ ବହୁତ ଖରାପ ଥିଲା ଆଉ ଭୟଙ୍କର ବଜ୍ରପାତ ଯେଉଁଟା ବର୍ଷା ମଧ୍ୟ ହେଉଥିଲା, ସେଥିପାଇଁ ହିଁ ଆସନ୍ତାକାଲିକୁ ବଢ଼େଇ ଦିଆଯାଇଛି। ଆସନ୍ତାକାଲି ହିଁ ମହାକାଶକୁ ମାନବ ପଠାଇବ ଆମେରିକାର ନାସା। ଯେଉଁଟା ରହିଛି ଏକ ଘରୋଇ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ସ୍ପେସ୍ ଏକ୍ସ ଦ୍ୱାରା ନାସା ହିଁ ନିଜର ଏହି ଲଞ୍ଚିଂ ପ୍ରସ୍ତୁତ କରିଛି। ସ୍ପେସ୍ ଏକ୍ସ ଫାଲକନ୍ ବା 9 ରକେଟ୍ ଓ କ୍ରିଉ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ ନାସାର 2 ମହାକାଶଚାରୀଙ୍କୁ ନେଇ ହିଁ ମହାକାଶକୁ ଯିବ। ଯଦି ଏହା ଯାଏ ତାହେଲେ ସମୟ ଯେଉଁ ଅପରାହ୍ନ 4:33 ବା ଭାରତୀୟ ଟାଇମ୍ ଅନୁସାରେ ସେଇଟା 2:00 ବା 3:00 ରହିବ। ଯେଉଁଟା ଯେଉଁ ଫ୍ଲୋରିଡ଼ାର କେନେଡ଼ିସ୍ ଲଞ୍ଚ କମ୍ପ୍ଲେକ୍ସରୁ ଏହି ରକେଟ୍ ହିଁ ଉତ୍କ୍ଷେପଣ ହେବାର ଥିଲା, ଯେଉଁଟା ଆଗରୁ ଡେଟ୍ ଫିକ୍ସ ହୋଇଥିଲା। କିନ୍ତୁ ଏଥିଲାଗି ସମସ୍ତ ପ୍ରସ୍ତୁତି ବି ସରିଯାଇଥିଲା। 10 ବର୍ଷ ପରେ ହିଁ ଆମେରିକା ମାଟିରୁ ମହାକାଶକୁ ମାନବ ପଠାଇବାର ଥିଲା, କିନ୍ତୁ ଏହି ମିଶନ ସେଦିନ ହିଁ କେବଳ ଖରାପ ପାଗ ପାଇଁ ବିଗିଡ଼ି ଯାଇଥିଲା। କିନ୍ତୁ ଆସନ୍ତାକାଲି ଯଦି ଏହା ହୁଏ, ଯଦି ସଫଳ ହୁଏ, ନିଶ୍ଚିତ ଭାବରେ ବହୁତ ବଡ଼ ସଫଳତା ମିଳିବ ମହାକାଶ ବିଜ୍ଞାନକୁ। ଏହା ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ଏହା ପୂର୍ବରୁ ମଧ୍ୟ ଯେଉଁଟା ଫାଲକନ୍ 9 ରକେଟ୍ ମାନବବିହୀନ ହିଁ 85 ଥର ସଫଳ ହୋଇସାରିଥିଲା, ତଥାପି ମହାକାଶଚାରୀଙ୍କୁ ପଠାଯାଉଥିବାର ବିପଦ ମଧ୍ୟ ରହିଛି। 2018 ମସିହାରେ ଯେଉଁ କ୍ରିଉ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟର ପରୀକ୍ଷାମୂଳକ ଉତ୍କ୍ଷେପଣ ବେଳେ ମଧ୍ୟ ଏହା ଲଞ୍ଚ ପ୍ୟାଡ଼ରେ ହିଁ ବିସ୍ଫୋରଣ ହୋଇଯାଇଥିଲା। ପରେ କିନ୍ତୁ ନାସାକୁ ବହୁତ ସଫଳତା ମିଳିଥିଲା ଏହି ସମୟରେ, କିନ୍ତୁ ଏଥର ବି ଆମେ ଆଶା କରୁଛେ ନିଶ୍ଚିତ ଭାବରେ ସଫଳତା ମିଳିବ ନାସାକୁ ଆଉ ବହୁତ ବଡ଼ ଖବର ମଧ୍ୟ ଆସିକି କାଲି ପହଞ୍ଚିବ। ଶନିବାର ଯେଉଁଟା ରହିଛି ଆସନ୍ତାକାଲି ମହାକାଶକୁ ମାନବ ପଠାଇବାକୁ ଯାଉଛି ନାସା ଆମେରିକାର ଗବେଷଣା କେନ୍ଦ୍ର ସଂସ୍ଥା ଯେଉଁଟା ନାସା ରହିଛି, ଆମେ ବି ସେଇଟାକୁ ଚାହିଁକି ରହିଛୁ କେତେବେଳେ କ'ଣ ସଫଳ ପରୀକ୍ଷା ମିଳିବ ବୋଲି। ତ ଆପଣମାନଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।